Hello guys, welcome to my mini vlog. ଇଏ ହେଉଛି ଆମ ଘରର କୁକୁର। ୟାକୁ ଦେଖି କେହି ବି ଡରିବେନି। ବାକି ଇଏ ମୋ ଭାଇ। ସୋ ମୁଁ ଉପମା ବନେଇଥିଲି ଆଉ ଆମେ ଏଠି ଦୁଇ ଜଣ ବସିକି ଖାଉଥିଲୁ ବ୍ରେକଫାଷ୍ଟରେ। ତାପରେ ଆଜି ଯେହେତୁ ଭାଦ୍ରବ ମାସ ବୁଧବାର, ତ ଆମ ଘରେ ବୁଧେଇ ଓଷା ହେଉଛି ଆଉ ମୋ ବୋଉ ବି କରୁଛି। ସୋ ସେ ଯାଇଥିଲା ତା ପାଇଁ ବିସ୍କୁଟ୍ ଆଣିବାକୁ ଦୋକାନ, କିନ୍ତୁ ଆଣିଲା ଗୋଟେ କ୍ୟୁଟ୍ ବିଲେଇ ଛୁଆ, ଯାହା ସାଙ୍ଗରେ ମୁଁ ବସିକି ଖେଳୁଥିଲି। ତାପରେ ତା ସାଙ୍ଗରେ ଖେଳିଲା ପରେ, ଯେହେତୁ ଆଜି ଉପାସ, ସେଥିପାଇଁ ଘରେ ତ ଚିତା ପକାଇବା ମ୍ୟାଣ୍ଡେଟୋରୀ। ଆଉ ସେଇଟା ମୁଁ କରିନଥିଲି କିଛି ପ୍ରୋବ୍ଲେମ୍ ଯୋଗୁଁ। ସେଇଟା ମୋ ମା ଆଜି କରୁଥିଲା। ମୁଁ ତାକୁ କହୁଛି, ଭିଡ଼ିଓ ଅନ୍ ଅଛି, ଟିକେ ଜଲ୍ଦି ଜଲ୍ଦି ପକା, ବଟ୍ ସିଏ ତା ମନମାନି କରୁଥିଲା। ତାପରେ ଆମେ ଚାଲିଲୁ ଆମ ବାରିକି, ଯେଉଁଠି ବେଶୀ କିଛି ଫସଲ ହେଇନଥିଲା, ବାକି ଜହ୍ନି, କାକୁଡ଼ି ବହୁତ ଲଗା ହେଇଛି ଆଉ ହେଉଛି ବହୁତ ସାରା ଗେଣ୍ଡୁ ଲଗା ହେଇଛି, ୟେଲୋ କଲର୍ର, ରେଡ଼୍ କଲର୍ ଗେଣ୍ଡୁ। ମୋ ବୋଉ ଏଠି ପାଣି ଦେଉଛି ସବୁ ଗଛମାନଙ୍କୁ। ତାପରେ ଆମର ଏଇଠି ଗୋଟେ ଭଲ କାକୁଡ଼ି ହେଇଥିଲା, ସେଥିପାଇଁ ବୋଉ କହିଲା, ଚାଲ ଏଇଟାକୁ ନେଇଯିବା ଆଉ ଆଜି ସନ୍ଧ୍ୟାବେଳେ ହେଉଛି ମାନେ ପୂଜାରେ ଭୋଗ ଲାଗିବ। ତ ଆମେ ତ କାକୁଡ଼ି ନେଇକି ପଳେଇ ଆସିଥିଲୁ। ତାପରେ ହେଉଛି ମୋ ବଡ଼ ବୋଉ ଆସିଥିଲା ଭୋଗ ଥାଳି ନେଇକି। ଆଉ ଏଠି ମାଆଙ୍କୁ ସଜାସଜି ସଜାଇଛି, ଭୋଗ ବି ସବୁ ବଢ଼ାଯାଇଛି। ତାପରେ ମୋ ମମି ବସିକି ପଢ଼ୁଥିଲେ ପୂଜା ଯେଉଁ ବହିଟା। ତାପରେ ହେଉଛି ଭୋଗ ଅଲମୋଷ୍ଟ ଆମର ପୂଜାପୂଜି ସରିଯାଇଥିଲା ଆଉ ଏବେ ଟାଇମ୍ ଥିଲା ଭୋଗର। ଆଉ ମୁଁ ଅନେଇକି ବସିଥିଲି ଚାତକ ଚଢ଼େଇ ଭଳିଆ ଭୋଗ ଖାଇବାକୁ, because ଭୋଗ is my really favourite food.